ସେପ୍ଟେମ୍ବର 5 ଗୁରୁ ଦିବସ। ସ୍କୁଲରେ ପଢ଼ିଲା ଟାଇମ୍ରେ ଖୁସିରେ ଆମେ ସ୍କୁଲକୁ ଚାଲିଯାଉ, କାହିଁକି ନା ଆଜି କ୍ଲାସ୍ ହେବନି, ପିଲାମାନେ କିଛି ଭାଷଣ ଦେବେ, ଶିକ୍ଷକମାନେ କିଛି ଭାଷଣ ଦେବେ ଆଉ ପରିଶେଷରେ ଆମକୁ ମିଠା ଖାଇବାକୁ ମିଳିବ। ତେଣୁ ସେଇ ଆଶାରେ ଆମେ ସ୍କୁଲ ଚାଲିଯାଉ। ବୋଧହୁଏ ସେଇ ବୟସରେ ଗୁରୁଙ୍କର ମହତ୍ଵ କେବେ ଜଣା ପଡ଼ିନାହିଁ, ମାତ୍ର ଆଜି ଅନୁଭବ କରି ହୁଏ ଯେ ସେ ଗୁରୁଙ୍କର ମହତ୍ଵ କେତେ। ହୋଇପାରେ କିଛି ଲୋକ ଏଇ କଥାରେ ସହମତି ନ ଦେଇପାରନ୍ତି। ସେ କହିପାରନ୍ତି, ଯଦି ପାଠ ପଢ଼ି ସାରିଲା ପରେ ରୋଜଗାର ନାହିଁ, ଚାକିରି ନାହିଁ, ତାହେଲେ ସେଇ ପାଠର କ'ଣ ବା ମହତ୍ଵ ରହିଲା? ସେଇ ଗୁରୁଙ୍କର କ'ଣ ବା ମହତ୍ଵ ରହିଲା? ମାତ୍ର ଗୁରୁ ଶବ୍ଦ କେବଳ ସ୍କୁଲରେ କିମ୍ବା କଲେଜରେ ପଢ଼ାଯାଉଥିବା ଶିକ୍ଷକ ମଧ୍ୟରେ କେବେ ବି ହେଲେ ସୀମିତ ହୋଇ ରୁହେ ନାହିଁ। ଆପଣଙ୍କ ଜୀବନର ସର୍ବପ୍ରଥମ ଗୁରୁ ହେଉଛନ୍ତି ଆପଣଙ୍କର ପିତା ଓ ମାତା। ଥରେ ଭାବି ଦେଖନ୍ତୁ, ଗୋଟେ ବଗିଚାକୁ ସୁନ୍ଦର ବନାଇବା ପାଇଁ ସମୟ ସମୟରେ ମାଳି ପରିବର୍ତ୍ତିତ ହୋଇଥାନ୍ତି, ମାତ୍ର ଲୋକ ଭୁଲି ଯାଆନ୍ତି ଯେ ସେଇ ଗଛ ଦିନେ ଚାରା ଥିଲା ଆଉ ଦିନେ ମଞ୍ଜି ବି ଥିଲା। ସେ ମଞ୍ଜିକୁ କିଏ ଦିନେ ନେଇ ମାଟିରେ ଲଗାଇ ବି ଥିଲା ଆଉ ସେ ମାଟିରୁ ପୋଷକ ତତ୍ତ୍ୱ ଗ୍ରହଣ କରି ସେ ମଞ୍ଜି ଆଜି ଏକ ସୁନ୍ଦର ଓ ସୁସଜ୍ଜିତ ଚାରା ହୋଇଅଛି। ତେଣୁ ଆପଣଙ୍କ ଜୀବନକୁ ଯିଏ ସୁସଜ୍ଜିତ କରିଥାଏ, ସେ ହେଉଛନ୍ତି ଆପଣଙ୍କର ପ୍ରକୃତ ଗୁରୁ। ଆଉ ଆଜି ଦିନରେ ଆପଣ ସର୍ବପ୍ରଥମେ ଆପଣ ନିଜ ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, କାହିଁକି ନା ହୋଇପାରେ ମାଳି ବଦଳି ପାରନ୍ତି, ମାତ୍ର ସେ ଗଛ ଯେଉଁ ମାଟିରେ ଠିଆ ହୋଇଛି, ସେ ମାଟି ବଦଳେ ନାହିଁ। ତେଣୁ ଆପଣଙ୍କ ଜୀବନରେ ଜୀବନ ସାରା ଆପଣଙ୍କର ପିତାମାତା ଆପଣଙ୍କ ସହିତ ନିଶ୍ଚୟ ଥିବେ। ତେଣୁ ସର୍ବପ୍ରଥମେ ଆଜି ନିଜ ପିତାମାତାଙ୍କ ଠାରୁ ଆଶୀର୍ବାଦ ନେଇ ଦିନର ଶୁଭାରମ୍ଭ କରନ୍ତୁ। ନମସ୍କାର।